সংসারে সেই তাহার মহিমা কেবল মায়া। আরে তুমি ମୁଁ କୋଉ କଥା ନ ଜାଣିଛି ମା। ତାପରେ ମନ୍ଦିର ପଛ ଗୋଟେ ଯୋଉ ବାବା ବସିଛନ୍ତି ତାଙ୍କ ପାଖରୁ ତ କଥା ବୁଝିକି ତୁ ତାହେଲେ ମାଷ୍ଟର ପାଇଯାଇଛୁ ନାଇଁ? ହଉ ତୁ ଯା ବୋଉ ଆଉ ମୋ ବାବାଟେ ଇମ୍ପୋର୍ଟାଣ୍ଟ କଥା ହଉଛି ମୁଁ ଜାଣିଛି। ଆରେ ତୁ କେମିତି ଜାଣିଲୁ ନା? ଆରେ ମୁଁ କୋଉ କଥା ନ ଜାଣିଛି କଥାରେ ଅଛି ନା ଭାଇ? 17-15 ଆହୁରି 17 ପାଣି ତବେ ନ ପାଇଁ 10 ଏଇ କଥା ମୁଁ ଜାଣିନି। ତୁ ବଡ଼ ଦୁଷ୍ଟ ହେଇଗଲୁଣି ନାଇଁ? ଯାଉଛୁ ନା? বিপদ